ତମର ଏପଟେ ନା ଲାଗିବ ତମେ ସେପଟେ କାଇଁ ଛିଡ଼ା ହବ ମାନେ ଉପରକୁ ଯାଉନି ମାନେ ତମର ଆଉ ଗୋଟେ ରାସ୍ତା ତିଆରି ହବ କିଛି ଶୁଣନି ତମେ ତମେ ଚାଲ ସବୁ ସବୁ ଚାଲ ତମେ ଜଣ ଦୁଇ ଜଣ ସଦସ୍ୟ ତମେ ଗୋଟେ ଭିତରେ କେହି ପାଟି କରନି ମା ତମର ସହିଲା ତ ନିଜେ ନିଜେ ସୁଧିବା କଥା ନା ଏଇ ପଥକୁ ଲାଗିବ ଆଣିନି ବା ମୁଁ ଏବେ ଆସିଲି ଜମା ଶୁଣୁନାହାନ୍ତି କହିଲେ ପୁରା ଲାଷ୍ଟକୁ ପଠେଇବା ଆର ପାଇଁ
ମତେ ଦିଅ ମୁଁ ଆଗା କରୁଛି ଚୁନା କୁ ପିଇବୁ
अरे शेयर।